ଆହୁରି ମଜା ଦେଖୁଥିବା କାହିଁ ଯେକି ଲାଇଟ୍ ଲଗେଇଛନ୍ତି ଦେଖ ଆମେ ଆସିଲା ବେଳେ ନାଇଁ ଲଗା ହେଇଥି ଉପରେ ଗଲେ ନ ତ ଗାଇସ୍ ଫାଇନାଲି ପହଞ୍ଚି ଗଲୁ ସମଲେଇ ମନ୍ଦିର ନିକି ଆଉ ସାମ୍ନାରେ ଅଛି ମା ସମଲେଇ ଗାଇସ୍ ଫାଇନାଲି ଖାନା ପିନା ସରିଲା ଆଉ ଇଆଦେ ବାହାରିଲୁ ହୀରାକୁଦ ଯିବା ଲାଗି ତ ଚାଲ ଯିମା ଯେନ୍ ଜାଗାରେ ଯେନ୍ ରେଣ୍ଟରେ ଦଉଛନ୍ ବାଇକ୍ ସେ ଜାଗାରେ ଯିମା ଆଉ ବାଇକ୍ ଉଠେଇକିନା ଆସିମା ଆଉ ସେଟା ଯିବା ହୀରାକୁଦ ତ ଏବର ଭ୍ୟୁ ତେନ୍ତା ଅଛି ଦେଖ ରାସ୍ତାଘାଟ ପୁରା ଆଉ ମୁଁ ତ ଇଆଡ଼େ ପୁରା 8 ବଜେ ଯାଇ ବୁଲମା ଗାଡ଼ିଟା ପୁରା ଆମେ କହିଲୁ 8 ବଜେ ରେଣ୍ଟରେ ନେବୁ ଆଉ ଏଇଟା ସନ୍ଧ୍ୟା ବେଳେ ଆଇନେ ହଁ ବୋଇଲେ ଆସ ବୋଇଲେ ଏବେ ଦେବେ ତ ଯିମା ହୀରାକୁଦ ଆଡ଼େ ଫାଇନାଲି ଇଆଡ଼େ ମିଳିଗଲା ସ୍କୁଟି ଚାଲ ଇଆଡ଼େ ପୁରା ମନ ସ୍କୁଟି ବୁଲମା ଆଉ ଏନ୍ତାରେ ବି ସନ୍ଧ୍ୟା ହେଇଯିବା ନା ଦେଖ ସେ ବେଲ ବୁଡ଼ିଆ ନୁଚେ ନା ଇଆଡ଼େ ପୁରା ମ୍ୟାପ୍ ଲଗେଇ ଚାଲୁ ନା ଚାଲ ମ୍ୟାପ୍ ଦେଖି ଦେଖିକିନା ଯିମା ଯେନ୍ ଆଡ଼େ ଯିମା ଯେ ଫାଇନାଲି ପେଟ୍ରୋଲ ଚାଲ ବାହାରି ମାହିରା କୁଦ ଲାଗି ପେଟ୍ରୋଲ ପଡ଼ିଲା ବେଳେ ଚାଲ ନ ପୁରା ଜେନ ଆଡ଼େ ଶୁଣେ ଯିମା ଚାଲ ସେ ପାଖେ ପଚାରିଲୁ କହିଲେ ଯେ ସିଧା ସିଧା ଯାଅ 4 କିଲୋମିଟର ପଡ଼ବା ତାପରେ ରାଇଟ୍ ଟର୍ନ ନେବ ସିଆଡ଼େ କରି ଗଲେ ତମେ ହୀରା କୁଦ ଦେବି ଚାଲ ଯିମା ଆମ ଭିତର ଫେରି ଆସିଲୁ ସିଆଡ଼େ ନା ଦେଖ ଚାଲ ଯିମା 4 କିଲୋମିଟର ଆଗକେ ଯିମା ଦେଖ ଆଉ ଯିବି ନାଇଁ ବାକି କହି ନାଇଁ ପାରେ ଆମେ ବି ଫାର୍ଷ୍ଟ ଟାଇମ୍ ଅଛୁ ତୁ ଚାଲ ଯେନେ ଗଲେ ବି ଦେଖେଇବି ବାକି ନ ହୀରାକୁଦ ଯେନ୍କେ ଗଲେ ବି ଦେଖେଇବି ନ ଗଲେ ବି ଦେଖେଇବି ପହଞ୍ଚି ଯିବୁ ନା ଆଉ କେତେ ଦୂର ଅଛି ଯେ କହି ନାଇଁ ପାରେ ବାକି ଲୋକ କହିଲେ ଯେ ଇଆଡ଼େ ଯିବ ଆଉ ଉପର ରାସ୍ତାରେ ଯିବ ବୋଇଲେ ତ ଗଲେ ହି ଜଣା ପଡ଼ବା ଚାଲ ତାର ସନ୍ଧ୍ୟା ହେଇ ଆସିଲା ନା ଗଲା ଭିତରେ ବେଲ ବୁଡ଼ି ଯାଇଥିବା କେନ୍ତା ବାକି କହି ନାଇଁ ପାରେ ନହେଲେ ପୁରା ଦେଖମା ଚାଲ ପହଞ୍ଚି ଗଲୁ ହୀରାକୁଦ ଡ୍ୟାମ୍ ନିକେ ଆଉ ପାଣି କେତେ ଅଛି ଯେ ଦେଖମା ପାଣି ତ ଏବେ ତୁ ଗାଡ଼ି ଲଗେଇମା ଇନେ ଆଉ ଚାଲି ଚାଲି ଯିମା ହେଲା ବୁଲ୍ବାର୍ ଲାଗି ତ ଆଇଛୁ ବୁଲ୍ମା ଚାଲ ପାଟେନ ଅଟକଉଛନ୍ ଗାଡ଼ି ମାନେ ଜାଗାରେ ପାର୍କିଂରେ ଲଗା ହେଉଛି ତ ସିଆଡ଼େ ସାର୍ ଗୋଟେ ବସିଛନ୍ ବୋଲେ ସାର୍ ତୁ ଚାଲି ଚାଲି ଯ ବୁଲୁଛନ୍ ବୋଲେ ଚାଲି ଚାଲି ଯିମା ଆ ଦେଖ ଆଉ ଖଣେ ଧୁର୍ନା ଅଛି ଏଡ଼ିକି ଧୁର୍ ଖଣେ ଧୁର୍ନା ପୁରା ଆଉ ଏ ସେତିକି ବେଳେ ମୋ କାଇଁ ମ୍ୟାପ୍ ଗୋଟେ ପୁରା କେଚାର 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 ଲାଗିଛି ନା ଆକ୍ଚୁଆଲି ଆମେ ମ୍ୟାପ୍ ହିସାବରେ ଯିମୁ ବୋଲୁଥିଲୁ ହେଲେ ମ୍ୟାପ୍ ହିସାବରେ ଗଲେ ସବୁ ଲୋକ ବୁଡ଼ି ହିଁଯିବ ଆମେ ବି ଏନ୍ତା ହେଇଥିଲୁ ନା ଆମେ ଅଲଗା ଆଡ଼େ ପଲଉଥିଲୁ ନା ତ ସେ ଲୋକମାନେ କହିଲେ ସିଆଡ଼େ ଯାଅ ବୋଲିକିନା ଆମେ ଯଦି ମ୍ୟାପ୍ ହିସାବରେ ଯାଇଥିଲୁ ବୋଲେ ଆମକୁ ଆହୁରି ବହୁତ ଦୂର ପଡ଼ିଥିତା ଆମେ ଲୋକମାନଙ୍କୁ ପଚାରିଲୁ ଆଉ ଇଆଡ଼େ ଆସିଲୁ ଆମକୁ ପୁରା ବହୁତ ପାଖେ ପଡ଼ିଲା ତ ଚାଲ ଯିମା ପହିଲା ଦେଖମା ଚାଲ ତାପରେ କଥାବାର୍ତ୍ତା ହେମା ଆଉ ଇଆଡ଼େ ପୁରା ପାସନୁ କେତେ ବଡ଼ ଦିଶୁଛି ୟାର ମୋବାଇଲ ଭିଡ଼ିଓ ଏନ୍ତା ସେନ୍ତା ଦେଖିଥିଲୁ ଆଉ କଥାମାନେ ଶୁଣିଥିଲୁ ଆଜି ଫାଇନାଲି ପହଞ୍ଚିଗଲୁ ସମ୍ବଲପୁର ହୀରାକୁଦ ନିକେ ତ ଚାଲ ଯିମା ଆଉ ଦେଖମା ଆଉ ମସ୍ତ ମସ୍ତ ଭିଡ଼ିଓ ଫୁଟେଜ୍ ମାନେ ନେମା ଆସୁ ଆସୁ ପୁରା ସନ୍ଧ୍ୟା ହେଇଗଲା ଆଉ ଟିକେ ଖରା ଟାଇମ୍ରେ ଆସିଥିଲେ ଭଲ ଲାଗିଥିତା ଆଉ ଏନ୍ତାରେ ବି ଏଇଟା ବି ବୁଲ୍ବା ଟାଇମ୍ରେ ବୁଲ୍ବା ଲାଗି ପୁରା ମସ୍ତ ପୁରା ଅଛନ୍ତି ଦେଖ ସେ ଉପରେ ଯେନ୍ଟା ଭ୍ୟୁ ପଏଣ୍ଟ ସେ ଉପରେ ଅଛନ୍ ତ ସେନେକେ ବି ଯିମା ସବୁଆଡ଼େ ବୁଲ୍ମା ଆସିଯିବ ତ ସବୁଆଡ଼େ ବୁଲିକରି ହିଁ ଯିମା ଇଆଡ଼େ ଦେଖ ପୁରା ହୀରାକୁଦ ଡ୍ୟାମ୍ ତ ଏନ୍ତା ଅଛି ଆଉ ଅଛି ରାସ୍ତା ସିଆଡ଼େ ଅଛି ତ ଚାଲ ଇଆଡ଼େ ଯେନ୍ତା ସମୁଦ୍ର ହେଇଗଲେ ଯେନ୍ତା ଲାଗ୍ସି ଇନୋ ବି ପୁରା ହେନ୍ତା ନା ପୁରା ସେମ୍ ଫିଲିଙ୍ଗ ଆସୁଛେ ଆଉ ଇଆଡ଼େ ଦେଖ ପାଣି ଯାଉଛେ ଏନ୍ତା କିନା ଆଉ ସେ ଜାଗାରୁ ପୁରା କରେଣ୍ଟ ବାହାରୁଛେ ତ ଦେଖ ପୁରା ଆଖି ନାଇଁ ଦିଶବାର ଯେତିକି ଲମ୍ବା ଅଛି ଦେଖ ଆଉ ହୀରାକୁଦ ଡ୍ୟାମ୍ ହେନ୍ତାରେ ବି ତ ୱାର୍ଲ୍ଡରେ ଆସୁଛି 3 ନମ୍ବର କି କେତେ ନମ୍ବର ୱାର୍ଲ୍ଡରେ ଆସୁଛି ତ ଚାଲ ପୁରା ପାସ୍କେ ଯିମା ଆଉ ଦେଖମା ମ୍ୟାପ୍ଟେ ବି ଲାଗିଛି ଦେଖ ପାଣି କେତେ ଏରିଆ ପୁରା ଅଛି ପୁରା ମ୍ୟାପ୍ ଲାଗିଛି ଜାଗାନେ ପୁରା ମ୍ୟାପ୍ ଅଛି ଆଉ ମସ୍ତ କିନା ସଜେଇଛନ୍ ଏ ଜାଗାନେ ଦେଖ ପୁରା ପହଞ୍ଚି ଗଲୁ ହେଲେ ଭିତର ଆଡ଼େ ନାଇଁ ଛାଡ଼ବା କାଣା ହେଲେ ଦେଖେଇମି କହ ଭିତର ଆଡ଼େ ତ ଯାଇନି ଦେଖେଇମି କାଣା ବାକି ଇଆଡ଼େ ଦେଖିକରି ଶ୍ରଦ୍ଧା ହେଇକରି ପଲେଇବାର କଥା ଆଉ ସେ ସିଆଡ଼େ ଅଛି ସେ ଭ୍ୟୁ ପଏଣ୍ଟ କେନ୍ ଆଡ଼େ ଯାଇସନ୍ ବାକି ନାଇଁ ଯାଏ ନହେଲେ ଯାଇକିରି ଦେଖେ ତ ସର୍ଟଫଟ୍ ନାଇଁ ମାରବା ତୁ ତ ଇଆଡ଼େ ଏନ୍ତା ଅଛି ଦେଖ ବାଟେନେ କେନାଲଟା ଦେଖେଇଥିଲି ଆଉ କେନାଲ ସିଆଡ଼ୁ ଇଆଡ଼େ ଯାଉଛି ଦେଖ ପାଇଁ ଆଉ ଇ ଜାଗାନୁ ଯାଉଛି ସେ କେନାଲକେ ପାଇଁ ପୁରା ଏନ୍ତା କିନା ଯାଉଛି ଚାଲ ଇଆଡ଼େ ଯିମା ଉପରକେ ଯେନ୍ ଉପରେ ଭ୍ୟୁ ପଏଣ୍ଟ ଦେଖିଥିସ ଭିଡ଼ିଓ ମାନକେ ବି ଅଛି
तो हेंता जिमा आ गाड़ी हे जाय न उठेमा ऊपर रास्ता ने जिमा से आछ ऊपर रास्ता तो ऊपर रास्ता गले से बाट पहुंचीबा तो बोइले केनता होची बाकी कहने पारे चलो फाइनाली पहुंची गलु तो चलो व्यू पॉइंट जिमा देखमा आउ पानी तो पूरा इड़े पूरा बहुत दिशु तो एंता अच्छी देख जगह ना पार्किंग एरिया तो तलानु तो वीडियो फुटेज डिलीट कर उपर कि मना करना परमिशन मांग कर आस तो यू देख व्यू एंता अच्छे पूरा अच्छा के लोक उपरे तो चलो अच्छी जीव रास्ता अरे भाई ये गाड़ी शांति लगा रास्ता टा इड अच्छी पूरा सीढ़ी तो पूरा राउंड राउंड अच्छी फाइनाली तो भी पहुंची गलो आईलैंड मान अच्छे देख से ना गोटे अच्छे ये छोटिया थिबा आगे बोटे तो एंता अच्छी आउ रास्ता मझीने ना छड़ा हबार पूरा काम चली कण हो बाकी कही नहीं पारे चलो भल भल सिनेमेटिक शॉट मैंने नाबा के उतरी मान सन्दी हो देख आम आसला बेले ना लगाई थी आबे लगे लाइट तो पूरा आउरी मस्त अच्छे पूरा गजब आखि ना पेपर पाइन जितकी दूर अच्छी देख जेटा समुद्र गले जेन्ता फिल लगसी इतने टी हेन्ता ना फिल लगुच बास खाली से खाली लहड़ा मारसी आने ना मारवा और भाई पूरा पवन तो पूरा मस्त बाजू जाना पूरा मस्त लगुच पूरा आउ सियाड़े देखो बोट माने भी अच्छी तीन टा बोट अच्छी से जगह ने बोटिंग चलती के बाकी कही नहीं पारे चालू थी दुई जगह ने आउ जेन वाटर एक्टिविटी मन चालू थिला आ जेन बंद अच्छे कही नहीं पारे बाकी लोग मन अच्छा से जगह चालू भी थी पारे देख से माछ मारुचन कि कहीं कर बाकी कही नहीं पारे आड़े देख गेस्ट हाउस कि काण जीटा गेस्ट हाउस कण आसिका भाबुले कि वाटर एक्टिविटी मैं सब मजी हो बोले ना नाई पूरा कुना आड़े हो देख से पूरा सैड आड़े हो वाटर एक्टिविटी मैं सब तो एंता आम भाबुल कि मजी हो जेने रास्ता मझी ना पूरा मझी के नौ बोलना एंता ना गोटे सैडटे अच्छी से सैड ने पूरा सब कि बोटिंग फोटिंग सब होके पल आसनु हाँ देख इे उपरे पूरा आड़े डैम रू दिशा और इतने तो पूरा तल्के पल आसनु पूरा ये जगह पूरा छोटियाटा अच्छी देख रेजर्ट पूरा कण करा पूरा केचरा कर दे तो यहाँ अच्छी हीराकूद सैड ने गोटे छोटिया बोले यहाँ व्यू पॉइंट भाभी नियो जाना भी भाव बाकी अच्छे एंता गोटे आउ इे डैम अच्छे आउ सियाड़े केनाल जाऊँ देख सियाड़े केनाल जाऊँ यहाँ बुर्ला की पूरा मस्त एक पानी अच्छे पानी कमी कहीं हम आम आड़े सीना पानी कमी पूरा बहुत अच्छे एड़ी बड़े डैम पानी पूरा सब एरिया लोग खाबी बोले भी ना सर जिते पानी अच्छे जी तो एंता अच्छे तो चलो फोटो फोटो गाड़ी हम आ बाहरी जा संबलपुर लगे तो संबलपुर बाहरी गला टाइम ना भेटमी चलो आम भाबुल कि वाटर एक्टिविटी मैं सियाड़े होता बोल देखला बेले ये नौ देख तो सब अच्छी बोट फोट मान ये जगह आउ देख सियाड़े गोटे जा बोट आड़े देख पूरा रेसींग चलती इे तो भाबुल कि सियाड़े होता बोलना खाली ये गोटे सैड आड़े हो देख सियाड़े अच्छी बड़ डैम सियाड़े अच्छी ये तार कुना आड़े देख पानी टे कम अच्छे इे से मझी ना चली पूरा बेलून रख से तो गाइस बाहर पूरा अंधार हो गला ना अंधार बेले हेकि भी अंधार ना हबार खाली आउ इे आके जगह देखा लाइट पूरा गजब दिशे यार देख सियाड़े पूरा लाइट लगी पूरा लाइन कर देख पूरा के लंबा यार मस्त दिशु पूरा तो आम जीमा फिर चलो इतना हीराकूद याद जीमा माँ समलेश्वरी मंदिर चलो भाई कहते मंदिर बंद रही मंदिर बंद मंदिर भूत आड़े नहीं जाऊ।
ଫାଇନାଲି ପହଞ୍ଚିଗଲୁ ସମଲେଇ ମନ୍ଦିର। ଆଉ ଇଆଡ଼େ ଯିମା, ଏଣ୍ଟ୍ରି ଗେଟ୍ ଇଆଡ଼େ ଅଛି ଲୋକ। ଆଉ ଏଇଟା ତାର ପାଖ ପାଖର ମାର୍କେଟ, ଏଣ୍ଟ୍ରି ଗେଟ୍ ଇଆଡ଼େ ଅଛି। ତ ଚାଲ ଭିତରକେ ଯିମା, ଦେଖିବା ବାକି ଭାଇ ଛାଡ଼ି ଆସିଥିଲା। ତ ଗାଇସ୍ ଫାଇନାଲି ପହଞ୍ଚିଗଲୁ ସମଲେଇ ମନ୍ଦିର ନିକି। ଆଉ ସାମ୍ନାରେ ଅଛି ମା ସମଲେଇ। ତ ଏନ୍ତା ଅଛି ଦେଖ ଫିଲହାଲ। ଆଉ ଇଆଡ଼େ ଲୋକମାନେ ବୁଲାବୁଲି କରୁଛନ୍, ବୋଲେ ଟ୍ରେନ୍ଟା ଟିକେ ଲେଟ୍ ଅଛି, ସେଥିଲାଗି ପଲେ ଆସିଲୁ। ଆଉ ହେନ୍ତାରେ ବି ଆସିବୁ କି ନାଇଁ, ଆସିପାରିବୁ କି ନାଇଁ, ଆସିପାରିବୁ କି ନାଇଁ ଭାବୁଥିଲୁ। ଆଉ ହେନ୍ତାରେ ବି ଟ୍ରେନ୍ ଲେଟ୍ ହେଇଗଲା, ତ ମା ସମଲେଇଙ୍କର କୃପାରୁ ପୁରା ଟ୍ରେନ୍ ଲେଟ୍ ହେଇଗଲା। ତ ଏନ୍ତା ଅଛି ଦେଖ, ଆଉ ଲୋକମାନେ ବୁଲାବୁଲି କରୁଛନ୍ତି ଇଆଡ଼େ। ତ ଚାଲ ହେଆଡ଼େ ବି ଟିକେ ବୁଲାବୁଲି କର୍ମା, ଆଉ ବାକି ପଲେ ମାନ ଜଲ୍ଦି ଟିକେ ପଲେମା, କାହିଁକି ଟ୍ରେନ୍ ଛାଡ଼ିଦେଲା ବେଲେ ଆଉ ଯାଇ ନାଇଁ ହୁଏ ନା ସେଥିଲାଗି। ତ ଦେଖ ଇଆଡ଼େ ଏନ୍ତା ଅଛି ଦେଖ, ଫିର୍ ଦେଖ ଏବେ ଲାଇଟ୍ ଜଲ୍ବା। ତ ବାକି ଆଜି ପ୍ରୋଜେକ୍ଟର ଅନ୍ ନାଇଁ କର୍ବାର କାହିଁ ଥିର୍ ଲାଗିଯିବ। ତ ଗାଇସ୍ ଆଉ ସମଲେଇ ମନ୍ଦିର ତ ପହଞ୍ଚି ଯାଇଥିଲୁ ନା, ଆଉ ପୁରା ଅନ୍ଧାର ହେଇଗଲା, କାଣା ହେଲେ ବୁଲ୍ମା, ଆଉ କେନ୍ ଆଡ଼େ ହେଲେ ବୁଲ୍ମା। ତ ଗାଇସ୍ ପଲେ ଆସିଲୁ ସମଲେଶ୍ୱରୀ ଗାର୍ଡ଼େନ, ଆଉ ସାଇଡ଼୍ ନେ ଅଛି ସମଲେଶ୍ୱରୀ ମନ୍ଦିର। ଇଆଡ଼େ ଅଛି, ଆଜି ତ ଲାଇଟିଂ ବି ନାଇଁ ଦେବାର, ଭଲ ନାଇଁ ଲାଗ୍ବାର। ଆଉ ଇଆଡ଼େ ଦେଖ ଗାର୍ଡ଼େନ ଅଛି ସାଇଡ଼୍ରେ ନା, ଆଉ ଆଜି କିଛି ବି ହେବାର ନାହିଁ, ଯେନ୍ ୱାଟର୍ ଫାଉଣ୍ଡେସନ୍ ନେଇସି ଆଉ ସେ ଜାଗାରେ ପ୍ରୋଜେକ୍ଟର ଲାଗିକରି ବହୁତ ଦିନ ମଜା ଆସି, ଆଜି ସେଟା ବି ନାଇଁ ହେବାର ଇନେ ଦେଖ। ତୁ କାଣା କର୍ମା, ପୁରା ଖାଲି ଖାଲି ବେକାର ଆସିଲୁ ପୁରା ଲାଗୁଛି ପୁରା ଏନ୍ତା। ଆଉ ଲୋକମାନେ ତ ସବୁଆଡ଼େ ବୁଲୁଛନ୍, ଆଉ ପୁରା ମସ୍ତ ଅଛି ଦେଖ ଇଆଡ଼େ ଏନ୍ତା ଅଛି ପୁରା ଟୋଟାଲ। ଯାହା ହଉ ଟିକେ ତ ଆଗରୁ ଆସିଲୁ, ଯେ ଲାଇଟିଂ ହେଲେ ଟିକେ ଦେଖିପାରିଲୁ, ଇହାଦେ ତ ପୁରା ଲାଇଟିଂ ପୁରା ବନ୍ଦ କରିଦେଲେ, ଆସିକରି ବି କିଛି ଫାଇଦା ନାହିଁ, ନା ଫଟୋ ଉଠାଇ ପାରିଲୁ ନା କାଣା କରିପାରିଲୁ, ଖାଲି ଗାର୍ଡ଼େନରେ ବୁଲିକରି ଶ୍ରଦ୍ଧାକର ବାହାର ଭାଙ୍ଗବାର କଥା। ବାକି ଇଆଡ଼େ ଏନ୍ତା ଅଛି ଦେଖ, ଆଉ ସମଲେଇ ମନ୍ଦିର। ତ ଚାଲ ଅନ୍ଧାର ରାତିରେ ଫଟୋ ଖିଚି କରି ପଲେଇବା, ଆଉ ସିଧା ବାହାରି ଯିବା ନା ଟେନ୍ସନ୍ ଲାଗି ଚାଲ। ତ ଫାଇନାଲି ସମଲେଇ ମନ୍ଦିରରୁ ବାହାରିଲୁ, ଇଆଡ଼େ ଦେଖ ଗେଟ୍ ଅଛି ଇଆଡ଼େ। ତ ଯିମା ଇହାଦେ ପୁରା ଷ୍ଟେସନ୍କେ ଯିମା, ଆଉ ବାହାରି ଯିମା ନା ଘର ଲାଗି। ତ ଗାଇସ୍ ଫାଇନାଲି ଷ୍ଟେସନ୍କେ ତ ପହଞ୍ଚି ଯାଇଥିଲୁ, ଆଉ ଟ୍ରେନ୍ରେ ବସି ସାରିଲୁ ନା, ଆଉ ପୁରା ଖାଲି ଅଛି ଦେଖ ଗାଡ଼ି, ଆଗେ ଲୋକମାନେ ହେବେ କେନ୍ତା କହି ନାଇଁ ପାରେ। ଆଉ ମିତ ଯାଇଛନ୍ ଟିକେ ଖାନା ପିନା ଆସିବାର ଲାଗି, ତ କିଛି ବି ନାଇଁ ଖାଇନା ବାହାରିଲୁ, ସିଧା ସମଲେଇ ମନ୍ଦିର ଆସିଲୁ। ଟ୍ରେନ୍ ଲାଗିଥିଲା ବେଲେ ବସିଦେଲୁ, ଆଉ ଚାଲ କରେଣ୍ଟ ତ ନାଇଁ ଆସିବାର, ତାହେଲେ ଟ୍ରେନ୍ ଚାଲିଲେ ଆସିବା କି କେନ୍ତା ଯେ କହି ନାଇଁ ପାରେ, ସିଧା ମୁନିଗୁଡ଼ା ଗଲେ ନା ଭେଟିବି ଚାଲ। ସୋ ଗାଇସ୍ ଫାଇନାଲି ଅମ୍ବାଧଲା ପହଞ୍ଚି ଗଲୁ, ଆଉ ଇଆଦେ ଯିମା ନା ଘରକେ। ତ ମିତ ଆର ମୁଇଁ ଆରି ଆଇ ହୋପ୍ ଆଜିର ଭିଡ଼ିଓ ଆମକୁ ଭଲ ଲାଗିଥିବ, ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ତ ମିଲ୍ବା ଗୋଟେ ନୂଆ ଭିଡ଼ିଓରେ କି ନୂଆ ଜାଗାରେ। ଟାଟା ବାଏ ବାଏ, ଟେକ୍ କେୟାର୍, ଖଡ଼କ୍।